ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଲତିକାସ୍ ଲାଇଫ୍ରେ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟନ୍ର ରେସିପି। ମଟନ୍ର ରେସିପି ବନେଇବା ପାଇଁ ଫାର୍ଷ୍ଟ ଆମେ ଗୋଟେ କଢ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଏବେ ଆଳୁ ପକାଇବା। ଆପଣଙ୍କର ସବୁ ଆଳୁ ପକାଇଦେବା। ଆଳୁକୁ ଏବେ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଆଳୁ ଆପଣଙ୍କର ଯେତେବେଳେ ପୁରା ଭାଜି ହେଇଯିବ, ପୁରା ରେଡ଼୍ କଲର୍ର ହେଇଯିବ, ସେତେବେଳେ ଆଳୁକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆଳୁ ଆମର କଲର୍ ଆସିଗଲାଣି, କଲର୍ ଆଳୁରୁ ଆସିଯାଇଛି। ଏବେ ଆଳୁକୁ ସବୁ କାଢ଼ିଦେବୁ। ସବୁ ଆଳୁ ହେଇଯାଇଛି, ଆପଣ ସବୁ ଆଳୁକୁ କାଢ଼ିଦେବେ। ସବୁ ଆଳୁକୁ କାଢ଼ିଦେଲି। ତାପରେ ସେଇ ଯେଉଁ କଢ଼େଇ ଥିବ, ସେଇ କଢ଼େଇରେ ଗୋଟେ ଚାମଚ ଚିନି ପକାଇବା। ଚିନି ଆପଣଙ୍କର କଲର୍ ହେବା ପାଇଁ ଛାଡ଼ିଦେବା ଟିକେ ସମୟ। କଲର୍ ଯେତେବେଳେ ଆସିଯିବ ଚିନିର, ସେଥିରେ ଆମେ ଗୋଟା ମସଲା, ଯେଉଁଟାକି ତେଜପତ୍ର, ଅଳେଇଚ, ଗୁଜୁରାତି ଆଉ ଆପଣଙ୍କର ଲବଙ୍ଗ, ଗୋଲମରିଚ, ଏତିକିକୁ ଆମେ ପକାଇଦେବା। ଦେଖନ୍ତୁ, ଚିନିର କଲର୍ ଆସିଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ। ଏବେ ଆମେ ପକାଇଦେଲୁ। ପକାଇ ସାରିଲା ପରେ ଏବେ ଆମେ ପିଆଜ ପକାଇବୁ। ପିଆଜ ବି ଆମେ ସବୁ ପିଆଜ ଦେଇଦେଲୁ। ଏବେ ଭଲ ଭାବରେ ଘୋଡ଼େଇ ଦେବୁ। ଭଲ ଭାବରେ ଗୋଳେଇ ଦେଲୁ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବୁ। ଦେଖନ୍ତୁ, ଆଉ ଅଦା ରସୁଣର ପେଷ୍ଟ ମୁଁ ବାଟିକି ରଖିଛି, ତାକୁ ଦେଇଦେବୁ। ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ସେଥିରେ ମୁଁ ଗୁଣ୍ଡ ମସଲା ଦେଇଦେଇଛି। ଏଇଟା ଆପଣଙ୍କର ମଟନ୍। ମଟନ୍ରେ ମୁଁ ସୋରିଷ ତେଲ ଆଉ ଟିକେ ହଳଦୀ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ତାକୁ ମଝିରେ ମଝିରେ ଟିକେ ଚେକ୍ କରିଦେବା। ପୁରା ଏକଦମ ଆମେ ପୁରା ରେଡ଼୍ କଲର୍ କରିଦେବାନି, ଜଷ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିବ, ଆମେ ସେମିତିରେ ହିଁ ମସଲାଟାକୁ ପକାଇବା। ଦେଖନ୍ତୁ, ପିଆଜ ଆମର ପାଖାପାଖି ହେଇ ଆସିଲାଣି, ହେଇଗଲାଣି। ଏବେ ଆମେ ଦେବୁ ମସଲା କିଛି ପକାଇବୁ, ଯେଉଁଟାକି ବାଟିକି ରଖିଥିଲୁ, ପକାଇଦେଲୁ। ମୁଁ ଏଥିପାଇଁ ମସଲାରେ ଆପଣଙ୍କର ଗୁଣ୍ଡ ମସଲା ସବୁ ଦେଇଦେଇଛି, କାହିଁକିନା ଯେତେବେଳେ ମସଲାଟା ପଡ଼ିବ ତେଲରେ ନା, ସେତେବେଳେ ତା'ର କଲର୍ଟା ଆସିଯିବ। ମୁଁ ସେଥିପାଇଁ ମସଲାରେ ହିଁ ସବୁ, ଯେଉଁଟାକି ହଳଦୀ ଗୁଣ୍ଡ, ଲୁଣ, ଲାଲ ଗୁଣ୍ଡ ସବୁକିଛି ଦେଇ ଦେଇଥିଲି ମସଲାରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଟିକେ ପାଣି ଦେଇକି, ଟିକେ ପାଣି ଦେଇଦେଲୁ। ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବୁ। ମସଲାରେ ଏଥିରେ ଦେଲେ କ'ଣ ହୁଏ ନା, ମସଲାର କଲର୍ଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, କିଛି ସମୟ ପରେ ମସଲା ପାଖାପାଖି ହେଇ ଆସିଲାଣି। ବହୁତ ବଢ଼ିଆ କଲର୍ ଦେଖାଯାଉଛି। ମସଲା ଏବେ ଆମର ହେଇ ଆସିଲାଣି। ଆଉ ଜଷ୍ଟ ଖାଲି ଟିକେ ପରେ ଆମେ ମଟନ୍ ପକାଇବୁ। ଏଇ ଟାଇମ୍ରେ ଆପଣ ସବୁବେଳେ ନାଡ଼ୁଥିବେ, କାହିଁକି ନା ନହେଲେ ତଳେ ମସଲା ଲାଗିଯିବାର ଚାନ୍ସ ଥାଏ। ମଟନ୍ ଏବେ ପକାଇଦେଲୁ। ମଟନ୍ ପକାଇ ସାରିଲା ପରେ ଆପଣ ମଟନ୍କୁ ଆଗେ ଭଲସେ ମସଲା ସାଙ୍ଗରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ ହେଇଗଲା। ମଟନ୍ଟା ପୁରା ବଢ଼ିଆ ସେ ମିକ୍ସ କରିଦେଲି। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ସେଥିରେ ଟିକେ ପାଣି ଦେଇ ଦେଇଛି। ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବି ଆଉ ଥରେ। ମଟନ୍ରୁ ବି ଟିକେ ପାଣି ବାହାରିଲା, ତାକୁ ଆଉ ଥରେ ମଝିରେ କଷି ନେଲି। ଦେଖନ୍ତୁ, ଦେଖନ୍ତୁ, ମଟନ୍ର କେତେ ବଢ଼ିଆ କଲର୍ ଆସିଛି, ପୁରା ଜୁସି ଜୁସି ଦେଖାଯାଉଛି। ଏବେ ଏବେ ମୁଁ ତାକୁ ପୁରା ବନ୍ଦ କରିକି କିଛି ସମୟ ସିମ୍ରେ ରଖିଦେବି। ଦେଖନ୍ତୁ, ବନ୍ଦ କରିନେଲି। ମୁଁ ତାକୁ କିଛି ସମୟ ପାଇଁ ପୁରା ସିମ୍ରେ ଛାଡ଼ିଦେବି। ତା ଭିତରେ ମଟନ୍ ଆକ୍ଚୁଆଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରୁଛି ମଟନ୍କୁ। ଦେଖନ୍ତୁ, ପାଣି ଯେତିକି ଥିଲା ଏବେ ବହୁତଟା ଶୁଖି ଯାଇଛି। ଏବେ ପୁରା ମୁଁ ଜୋର ଆଞ୍ଚରେ ମୁଁ ତାକୁ ପୁରା କଷି ନେବି। ଯେଉଁ ଏକ୍ସଟ୍ରା ପାଣିଟା ଅଛି, ମୁଁ ତାକୁ ପୁରା ରିମୁଭ୍ କରିଦେବି। ଏବେ ଆଳୁ ଦେଇଦେଲି। ଯେଉଁ ଆଳୁ ଭାଜିକି ରଖିଥିଲି, ମୁଁ ତାକୁ ଦେଇଦେଲି। ଦେଇଦେଇକି ମୁଁ ଅଳ୍ପ କିଛି ପାଣି ଦେଇକି ବି ପୁରା ଜୋର ଆଞ୍ଚରେ ମୁଁ ତାକୁ କଷି ନେବି। ଦେଖନ୍ତୁ, ଆପଣ ରାନ୍ଧୁଥିବା ସମୟରେ ହିଁ ଆପଣଙ୍କୁ ଇଚ୍ଛା ହେବ ଖାଇଦେବା ପାଇଁ। ଏତେ ଟେଷ୍ଟ ହେଇଥିଲା। ଆମେମାନେ ତ ଖାଇସାରିଛୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେଖନ୍ତୁ, ଭଲ ଭାବରେ କଷି ସାରିଲା ପରେ ମୁଁ ପାଣି ଦେଇ ଦେଇକି ଏବେ ବନ୍ଦ କରିକି ମୁଁ ଛାଡ଼ିଦେବି। 15-20 ମିନିଟ୍ ମୁଁ ତାକୁ ଛାଡ଼ିଦେବି। ଏବେ 15-20 ମିନିଟ୍ ଗଲା ପରେ ଦେଖନ୍ତୁ, ମୁଁ କଷା ଆପଣଙ୍କୁ ଆମର ରେଡ଼ି ଦେଖାଉଛି। ଏବେ ହେଇଗଲାଣି। ଏବେ ମଟନ୍ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ତ କଲର୍ ବି ପୁରା ଆମେ ଗ୍ୟାସ୍ ଅଫ୍ ଆସିଯାଇଛି, ପୁରା କରିଦେବା। ରେଡ଼ି ମଟନ୍ ପୁରା ହେଇଗଲାଣି କଷା କଷା। ହେଇଯାଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ବି ବନାନ୍ତୁ। ଏଥିରେ ଯେଉଁ ବନେଇକି ପାଣି ମୋତେ ପକେଇବା, କୁହନ୍ତୁ ଆମେ ତାକୁ କମେଣ୍ଟରେ ଗରମ କି କରିକି କେମିତି ରଖିଥିବା ଥିଲା। ସେଇ ପାଣିଟାକୁ ଆମେ ପକେଇଦେବା ରହୁଛି, ମଟନରେ। ନମସ୍କାର, ଜୟ ଜଗନ୍ନାଥ।